ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ରବି କୁମାର, ଆପଣମାନେ ଦେଖୁଛନ୍ତି ଲାଟେଷ୍ଟ ଇନଫୋ। ତ ଚାଲନ୍ତୁ ଜାଣିବା ଆଜିକାର ଲାଟେଷ୍ଟ ଇନଫର୍ମେସନ୍ କ'ଣ ଅଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଏହିଭଳି ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚଳିତ ବର୍ଷ ବଜେଟରେ ମିଶନ ଶକ୍ତି ବିଭାଗକୁ 2554 କୋଟିରୁ ଅଧିକ ଟଙ୍କାର ଅର୍ଥ ବ୍ୟୟବରାଦ କରାଯାଇଛି। ଗତ ବର୍ଷ ତୁଳନାରେ 27% ଅଧିକ ଅର୍ଥ ବ୍ୟୟବରାଦ ଦିଆଯାଇଛି। ଏ ନେଇ ସୂଚନା ଦେଇଛନ୍ତି ମିଶନ ଶକ୍ତି ମନ୍ତ୍ରୀ ଓ ସଚିବ। ଚଳିତ ଥର ବଜେଟରେ ମିଶନ ଶକ୍ତିରେ ଦୁଇଟି ନୂଆ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ଯେହେତୁ ମିଶନ ଶକ୍ତି ସ୍କୁଟି ଯୋଜନା ଆରମ୍ଭ କରାଯାଇଛି, ତେଣୁ ଏହାର ଲାଭ ଯେପରି ଅଧିକରୁ ଅଧିକ ମହିଳାମାନେ ଉଠାଇ ପାରିବେ, ସେଥିପାଇଁ ପ୍ରତି ଜିଲ୍ଲାରେ ଏସ୍ଏଚ୍ଜି ମହିଳାଙ୍କୁ ଡ୍ରାଇଭିଂ ଟ୍ରେନିଂ ଦେବାକୁ ବ୍ୟବସ୍ଥା କରିବାକୁ କୁହାଯାଇଛି। ଇସି ସଦସ୍ୟଙ୍କୁ ମିଳିବ ଇ ସ୍କୁଟି। ସେଥିପାଇଁ ବଜେଟରେ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଇ ସ୍କୁଟିରେ 1 ଲକ୍ଷ ଟଙ୍କାର ରିହାତି ପାଇବେ ମହିଳା। ସେହିଭଳି ଚଳିତ ବର୍ଷ ଜଙ୍ଗଲ ଓ ପରିବେଶ, ଗଣଶିକ୍ଷା ବିଭାଗ ସହ ସହଭାଗିତା କରିବ ମିଶନ ଶକ୍ତି। ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ଏ ନେଇ ସଚେତନତା ସୃଷ୍ଟି କରିବା। ମିଶନ ଶକ୍ତି ମହିଳାମାନଙ୍କୁ ନର୍ସରୀ କାମରେ ମଧ୍ୟ ସାମିଲ କରାଯିବ। ସମସ୍ତଙ୍କୁ 5ଟି ସ୍କୁଲ ଓ କସ୍ତୁରବା ଗାନ୍ଧୀ ସ୍କୁଲ ଗୁଡ଼ିକରେ ମେଣ୍ଟେନାନ୍ସ କରିବେ ଏସ୍ଏଚ୍ଜି ମହିଳା। ସେମାନଙ୍କୁ 5 ବର୍ଷରେ 10,000 କୋଟିର କାମ ଯୋଗାଇ ଦେବେ ରାଜ୍ୟ ସରକାର। ଏହାଛଡ଼ା 500 ମିଶନ ଶକ୍ତି କାଫେ ଓ ବଜାର ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ମିଶନ ଶକ୍ତି ମାଆମାନେ ସେମାନଙ୍କ ଉତ୍ପାଦ ସହଜରେ ବିକ୍ରି କରିପାରିବେ। ସାଧାରଣତଃ ପର୍ଯ୍ୟଟନ ସ୍ଥଳୀ ଓ ବଡ଼ ଜିଲ୍ଲାରେ ବଜାର ପାଇଁ 370 କୋଟି ମିଳିଛି। ଗଞ୍ଜାମ ଇଣ୍ଡଷ୍ଟ୍ରିଆଲ ପାର୍କରେ ଶୁଖୁଆ ଓ ଆଚାର ଉପରେ ଦିଆଯିବ ଗୁରୁତ୍ୱ। ତା ସହିତ ଫ୍ୟାସନରୁ ନେଇ ବ୍ୟୁଟି, ଷ୍ଟିଚିଂ ଓ ବିଜନେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ମଧ୍ୟ ଦିଆଯିବ। ଓୟୁଏଟି ସହଭାଗିତାରେ କୃଷି ପ୍ରକ୍ରିୟାକରଣ ଟ୍ରେନିଂ ବ୍ୟବସ୍ଥା କରାଯାଇଛି। ସେହିପରି ଜଙ୍ଗଲ ଓ ପରିବେଶ, ଗଣଶିକ୍ଷା ବିଭାଗ ସହ ସହଭାଗିତା କରିବ ମିଶନ ଶକ୍ତି। ଜଙ୍ଗଲ ନିଆଁ ନେଇ ସଚେତନତା ସୃଷ୍ଟି, ନର୍ସରୀ କାମ ପାଇବେ ମିଶନ ଶକ୍ତି ମହିଳା। ସମସ୍ତ 5ଟି ସ୍କୁଲ ଓ କସ୍ତୁରବା ଗାନ୍ଧୀ ସ୍କୁଲର ମ୍ୟାନେଜମେଣ୍ଟ କରିବେ ଏସ୍ଏଚ୍ଜି ମହିଳା। ଯଦି ଏହି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଆଜିକାର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।